ମାଡ଼ି ଆସିଲା ଭାଲୁ, ଉପସ୍ଥିତି ବୁଦ୍ଧି ହିଁ ବଞ୍ଚାଇଦେଲା ତିନି ଜଣଙ୍କ ଜୀବନ। କୁହାଯାଏ ବୁଦ୍ଧି ଥିଲେ ବଡ଼ ବଡ଼ ବିପଦରୁ ଆପଣ ତରିଯିବେ। ଏଇଭଳି ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାର ଲାଗିଛି। ଘଞ୍ଚ ଜଙ୍ଗଲ, ସୁନସାନ ରାସ୍ତା, କେହି କୁଆଡ଼େ ନାହାନ୍ତି। ଏହି ସମୟରେ ତିନି ଜଣ ଯୁବତୀ ଚାଲି ଚାଲି ଯାଉଛନ୍ତି, ଆଉ ଏହି ସମୟରେ ମାଡ଼ି ଆସିଲା ଭାଲୁ। କେଜାଣି କେଉଁଠୁ ଥିଲା, ଧାପକିନା ଚାଲି ଆସିଲା। ଯୁବତୀମାନେ ଅବାକ ହୋଇ ସେଠାରୁ ଛିଡ଼ା ହୋଇଗଲେ, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ରାସ୍ତାରେ ଯାଉଥିବା ଯୁବତୀମାନେ କ'ଣ କରିବେ କିଛି ଭାବିବା ଆଗରୁ ହିଁ ଭାଲୁ ଆସି ତାଙ୍କ ପାଖରେ ପହଞ୍ଚି ସାରିଥିଲା। ତେବେ ସେମାନଙ୍କ ଉପସ୍ଥିତି ବୃଦ୍ଧି ପାଇଁ ତାଙ୍କ ଜୀବନ ବଞ୍ଚିଗଲା। ପ୍ରଥମେ ଭାଲୁଟିଏ ଜଣେ ଯୁବତୀଙ୍କ ପାଖକୁ ଗଲା, ତାକୁ ଶୁଙ୍ଘିବାକୁ ଲାଗିଲା। ଯୁବତୀ ଜଣକ ଭାଲୁ ଆସିବା ଜାଣି ସିଧା ଛିଡ଼ା ହୋଇଗଲା। ହଲଚଲ ନ ହୋଇ କାହାକୁ କିଛି ନ କହି ଯୁବତୀମାନେ ଛିଡ଼ା ହୋଇଗଲେ। ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ଚୁପଚାପ ଛିଡ଼ା ହୋଇଗଲେ। ଭାଲୁଟି ବାରମ୍ବାର ଜଣକ ପରେ ଜଣକୁ ଶୁଙ୍ଘିବାର ଲାଗିଲା, ହାତ ଗୋଡ଼କୁ ହଲେଇବାକୁ ଲାଗିଲା, ହେଲେ ଯୁବତୀମାନେ କିଛି ନ କହି ସେମିତି ଛିଡ଼ା ହୋଇଥାନ୍ତି। ଶେଷରେ ଭାଲୁଟି ନିରାଶ ହୋଇ ଫେରିଗଲା, ଆଉ ତିନି ଜଣ ଯୁବତୀଙ୍କ ଜୀବନ ବଞ୍ଚିଗଲା। ଏହି ଭିଡ଼ିଓଟିକୁ ଦେଖି ଭିୟର୍ସମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।